ଆଜିର ବ୍ଲଗ୍‌ଟି ସକାଳ ଘର ଝାଡ଼ୁ କାମରୁ ଆରମ୍ଭ ହୋଇଥିଲା। ଆଜି ଥିଲା ରବିବାର, ସବୁ କାମ ମୋତେ ଜଲ୍ଦି ଜଲ୍ଦି କରିବାର ଥିଲା। ଜଲ୍ଦି ହେଲେ ବି ମୁଁ ଗରମ ପାଣି ଆଉ ଚାହାକୁ ଜମାରୁ ଭୁଲିନି। ସମସ୍ତେ କୁହନ୍ତି ଚାହା ବେଶୀ ପିଇବା ଭଲ ନୁହଁ, ତଥାପି ଏ ଖରାପ ଅଭ୍ୟାସ ମୁଁ ଛାଡ଼ି ପାରୁନି। ହରିଣ ନଦୀ ଧରା ଦୌଡ଼ନା ବଡ଼ ଖରା। ଆପଣମାନେ ଭାବୁଥିବେ ଏଇଟାକୁ ଜଙ୍ଗଲ ଦୃଶ୍ୟ, ଏଇଟା କିନ୍ତୁ ଜଙ୍ଗଲ ନୁହେଁ, ଏଇଟା ହେଉଛି ମୋ ମଝିଆ ନଣନ୍ଦଙ୍କର ଗାଁ। ଆଉ ସେଇ ଗାଁରେ ବହୁତ ସୁନ୍ଦର ସୁନ୍ଦର ଜୀବଜନ୍ତୁ ଦେଖିବାକୁ ମିଳିଥାଏ। ଆଜି ଖରାବେଳ ଖାଇବାରେ ବନେଇଥିଲି ପଖାଳ ସାଙ୍ଗକୁ ମାଛ ଭଜା। ଖାଇସାରିଲା ପରେ ସ୍ୱାମୀଙ୍କୁ ଆସିଥିଲା ବହୁତ ମଜା। ରାତିରେ ରୋଷେଇ ପାଇଁ ସ୍ୱାମୀ ଆଣିଲେ ଚିକେନ। କହିଲେ ଏତେ ସୁନ୍ଦର ଟେଷ୍ଟି ବନେଇବ ଯେମିତି ଖାଇଲା ପରେ ଦିଲ ହବ ଗାର୍ଡେନ ଗାର୍ଡେନ। ଏକଥା ଶୁଣି ମୋ ଭାଇକୁ କହିଲି ଆମେ ମିଶିକି ବନେଇବା। ଯେମିତି ଖାଇକି ଭାଇ ନାମ କହିବେ ବାବା ବାବା। ଭାଗ୍ୟକୁ ସେ ପୁରୁଣା କଡ଼େଇଟି ଥିଲା। ଚିକେନ ବନିଗଲା ଅଧଘଣ୍ଟାରେ। ମୋ ସ୍ୱାମୀ ଖାଇକି କହିଲେ ଛି ଛି ବର୍ବାଦ କରିଦେଲା, ଯେତେହେଲେ ମୋରି ଶଳା ମୋ ସ୍ତ୍ରୀ ପୁରା। କଥା ଶୁଣି ଜମାରୁ ମନ ଦୁଃଖ କଲେନି। ତାପରେ ଭାବିଲି ଏତେ ସୁନ୍ଦର ଗୋଟେ ମିଠା ବନେଇବି ଯେମିତି ସ୍ୱାମୀ ପ୍ରଶଂସା ନ କରି ରହିପାରିବେନି। ମା ଝିଅ ମିଶି ବନେଇଲୁ ମଲାଇ ଟାଇପର ଗୋଟେ ମିଠା। ଆଉ ସ୍ୱାମୀକୁ କହିଲି ୟାକୁ ଖାଇ ପ୍ରଶଂସା କରିବନି ଜମାରୁ ଥଟ୍ଟା। ସତକୁ